ଥାଏ ପିଲାମାନେ ବର୍ତ୍ତମାନ ଆମେ LSRW ସ୍କିଲ୍କୁ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିବା। ତ LSRW ମୁଁ ଆପଣ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ LSR କ'ଣ, ତ ଏଇ ଲିସନିଂ ସ୍ପିକିଂ ରିଡ଼ିଂ ରାଇଟିଂ ଏଗୁଡ଼ାକ ପରସ୍ପର ସହିତ କ'ଣ ଇଣ୍ଟର ରିଲେଟେଡ଼। ଆପଣ ଏମିତି ନାହିଁ ଯେ ଲିସନିଂ ସ୍ପିକିଂ ସହିତ ରିଲେଟେଡ଼ ନାହିଁ, ରିଡ଼ିଂ ରାଇଟିଂ ସହିତ ରିଲେଟେଡ଼ ନାହିଁ, ଆପଣ ଭଲସେ ଜାଣନ୍ତି ଯେ ସବୁ ଜିନିଷ ପରସ୍ପର ସହିତ କ'ଣ ଇଣ୍ଟର ରିଲେଟେଡ଼। ଆଉ ଏମିତି ନାହିଁ ଯେ ଏଗୁଡ଼ାକ ସିକ୍ୱେନ୍ସିଆଲି ହିଁ ଚାଲିବ, ମାନେ ଲିସନିଂ ପରେ ସ୍ପିକିଂ ହେବ, ସ୍ପିକିଂ ପରେ ରିଡ଼ିଂ ହେବ, ରାଇଟିଂ ହେବ, ସେମିତି ନାହିଁ। ଯାହାର ଯେମିତିଆ ମନ ସେ ତା'ର ଗୋଟେ ଲାଙ୍ଗୁଏଜ୍ର ଡେଭଲପମେଣ୍ଟ ସେମିତି କରିପାରିବ, ବଟ୍ ସିକ୍ୱେନ୍ସିଆଲି ହେଲେ ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ବେଶୀ ଭଲ ହେବ, ଯେଉଁଟାକି ଯଦି ମାନେ ଭଲ ହେବ ବୋଲି କୁହାଯାଉଛି। ତ LSRW ସେଥିପାଇଁ ଆପଣ ସିକ୍ୱେନ୍ସିଆଲି ମନେ ରଖନ୍ତୁ, ତାକି ଇଜିଲି ଏକ୍ଜାମ୍ରେ ଆପଣ କରିପାରିବେ। ତ L ଫର୍ ଲିସନିଂ, S ଫର୍ ସ୍ପିକିଂ, R ଫର୍ ରିଡ଼ିଂ ଆଣ୍ଡ ଦେନ୍ ରାଇଟିଂ। ତ ପ୍ରାଇମେରୀ ଇମ୍ପୋର୍ଟାନ୍ସ କିନ୍ତୁ ଆମେ ଗୋଟେ ପିଲାକୁ ଯେତେବେଳେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କରାଉଛେ ଗୋଟେ ପିଲାର, ତ ପ୍ରାଇମେରୀ ଇମ୍ପୋର୍ଟାନ୍ସ ହେଉଛି ଆମର ଲିସନିଂ ଆଣ୍ଡ ସ୍ପିକିଂ। ଯଦି ତା'ଠୁ ବି ମାନେ ପଚରାଯିବ ଯେ ଫାଷ୍ଟ ଆଣ୍ଡ ଫର୍ମୋଷ୍ଟ ଇମ୍ପୋର୍ଟାନ୍ସ କେଉଁଟା, ଦେନ୍ ସେଇଟା ହେଉଛି ଆପଣଙ୍କର ଲିସନିଂ। କିନ୍ତୁ ଯଦି ଦେଇଥିବ ପରୀକ୍ଷାରେ ଲିସନିଂ ଆଣ୍ଡ ସ୍ପିକିଂ ବୋଥ, ଦେନ୍ ଆପଣ ସେଠି ଟିକ୍ କରିବେ ଯେ ପ୍ରାଇମେରୀ ଇମ୍ପୋର୍ଟାନ୍ସ ହେଉଛି ଫାଷ୍ଟ ଲିସନିଂ ଆଣ୍ଡ ସ୍ପିକିଂ। ପିଲା ଭିତରେ ଫାଷ୍ଟ ଆମେ ଲିସନିଂ ଆଣ୍ଡ ସ୍ପିକିଂକୁ ଡେଭଲପ୍ କରାଇଲେ ଆପେ ଆପେ ରିଡ଼ିଂ ଆଉ ରାଇଟିଂ ବି କ'ଣ ହେବ ମାନେ ଧୀରେ ଧୀରେ ଡେଭଲପ୍ କରିଯିବ, ବୁଝା ପଡ଼ିଲା। ବର୍ତ୍ତମାନ ଆମେ ଦେଖିବା ଲିସନିଂର ସଫ୍ଟ ସ୍କିଲ୍ ଗୁଡ଼ାକୁ କ'ଣ କ'ଣ ପରୀକ୍ଷାରେ ବହୁତ ସାରା କୋଶ୍ଚିନ୍ ପଚରାଯାଇଥାଏ। ସଫ୍ଟ ସ୍କିଲ୍ ଉପରେ ବେଶୀ ପଚରାଯାଏ, ରିଡ଼ିଂର ଆଉ ରାଇଟିଂର ବେଶୀ ପଚରାଯାଇଥାଏ, କିନ୍ତୁ ଆମର ଲିସନିଂ ହରିକାର ବି ଜାଣିଥାନ୍ତୁ, କାରଣ BEd ରେ ଯେତେବେଳେ ଆପଣ ଲଙ୍ଗ ଟାଇପ୍ ଲେଖିବେ ସେତେବେଳେ ଆପଣଙ୍କୁ ଏଗୁଡ଼ାକ ଦରକାର ପଡ଼ିବ। ତ ଲିସନିଂ ଗୋଟେ ପିଲା ଯେତେବେଳେ ଲିସନ୍ କରୁଛି ସେ କ'ଣ କରୁଛି ନା, ଫାଷ୍ଟ ଯେଉଁ ସାଉଣ୍ଡ ତା ମାଇଣ୍ଡ ଫାଷ୍ଟ ଯେତେବେଳେ ସେ ମାନେ ଗୋଟେ ମୁଁ ଏଇଖା କହୁଛି ଆପଣମାନେ ଶୁଣୁଛନ୍ତି, ତ ମୁଁ ଯେତେବେଳେ କହୁଛି ବହୁତ ସାରା ସାଉଣ୍ଡ ବାହାରୁଛି। ଆପଣ ଜାଣିଥିବେ ଇଂଲିଶ ଲାଙ୍ଗୁଏଜ୍ରେ ଆମର 44 ସାଉଣ୍ଡ ଅଛି, ଯାହା ଭିତରୁ 20 ହେଉଛି ଆମର ଭାୱେଲ ସାଉଣ୍ଡ, ଆଉ ଯେତିକି ରହିଗଲା ସେଗୁଡ଼ାକ ହେଉଛି ଆମର କନ୍ସୋନେଣ୍ଟ ସାଉଣ୍ଡ। ମୁଁ ସାଉଣ୍ଡ କଥା କହୁଛି ନା କି ଆଲଫାବେଟ୍ ଲେଟର କଥା କହୁଛି, ବୁଝାପଡ଼ିଲା। ଲେଟର ତ ଆମର 26 ଅଛି, କିନ୍ତୁ ସାଉଣ୍ଡ କେତେଟା ଅଛି, 44। ମୁଁ ଯେଉଁ ଆବାଜରେ ଆପଣଙ୍କୁ କହୁଛି ମୋର ସାଉଣ୍ଡ ଆସୁଛି, ତ ଯାହାଫଳରେ କି ଆପଣ ଲିସନ୍ କରିପାରୁଛନ୍ତି। ତ ସାଉଣ୍ଡ ହେଉଛି 44, ତା ଭିତରୁ ଭାୱେଲ ସାଉଣ୍ଡ ହେଉଛି 20, ଯେମିତିକି ଅ ଇ ଓ ଏଗୁଡ଼ାକ ହେଉଛି ସାଉଣ୍ଡ, ବୁଝା ପଡ଼ିଲା। ଆମେ ତ ଜାଣୁ ଆମର ଭାୱେଲ ଲେଟର 5 ଅଛି, ବଟ୍ ତା ଭିତରୁ ସାଉଣ୍ଡ କେତେଟା ପ୍ରଡ୍ୟୁସ୍ ହେଉଛି, 20 ସାଉଣ୍ଡ ଆମର ସେଥିରୁ ପ୍ରଡ୍ୟୁସ୍ ହେଉଛି, ବୁଝା ପଡ଼ିଲା। ତ ପ୍ରାଇମେରୀ ଲିସନିଂରେ ଫାଷ୍ଟ ହେଉଛି ଆମେ କ'ଣ କରିଥାଉ ନା, ଲିସନିଂରେ ଆମେ ଯେତେବେଳେ ଶୁଣୁ ତ ଫାଷ୍ଟ ଆମେ ସାଉଣ୍ଡକୁ ନିଜ ଭିତରେ ପରସିଭ୍ କରୁ, ଦେନ୍ ତାକୁ ଗୋଟେ ମେସେଜ୍ରେ ଟ୍ରାନ୍ସଫର୍ କରିଥାଉ। ଆମ ମାଇଣ୍ଡରେ ସବୁ ଜିନିଷ ବହୁତ ଫାଷ୍ଟଲି ହେଇଥାଏ, ଯାହାଫଳରେ ଆମେ ଏଗୁଡ଼ାକ ସବୁ ଜାଣିପାରିନଥାଉ, କିନ୍ତୁ ଯେତେବେଳେ ଆମେ ଜଣଙ୍କୁ ଶୁଣୁ ଫାଷ୍ଟ ତାକୁ ସାଉଣ୍ଡକୁ ପରସିଭ୍ କରୁ, ଦେନ୍ ମାଇଣ୍ଡ ଆମର କ'ଣ କରେ ନା ତାକୁ ମେସେଜ୍ରେ କନଭର୍ଟ କରିଥାଏ, ଦେନ୍ ଆମେ ତାକୁ ଇଣ୍ଟରପ୍ରିଟ୍ କରୁ ଯେ ଆକ୍ଚୁଆଲି ସେ କହିବାକୁ କ'ଣ ଚାହୁଁଛି। ଯଦି ମୁଁ ଭଲରେ ପ୍ରପର୍ଲି ଆପଣଙ୍କୁ ନ କହିବି ଆପଣଙ୍କର ଇଣ୍ଟରପ୍ରିଟେସନ୍ କିଛି ଅଲଗା ରହିଯିବ, ବୁଝା ପଡ଼ିଲା। ତ ସେଥିପାଇଁ କି ଆପଣଙ୍କର କ'ଣ ହେବ ନା, ଧର ମୁଁ ଏଇଟା କହିବି ହାଉ ବ୍ୟୁଟିଫୁଲ୍ ସି ଇଜ୍, ଆପଣ
ଜାଣିପାରିବେ କି ଯେ ଆପଣ ଇଣ୍ଟରପ୍ରିଟ ଭଲସେ କରିପାରିବେ। ମୁଁ ଭାବିବା କ'ଣ କୋଶ୍ଚିନ୍ ପଚାରୁଛି ନା କ'ଣ, କିନ୍ତୁ ଏଇଟା ଆକ୍ଚୁଆଲି କ'ଣ, ଏଇଟା ଆକ୍ଚୁଆଲି ଆପଣଙ୍କର ଏକ୍ସକ୍ଲାମେସନ୍ ଗୋଟେ ସେଣ୍ଟେନ୍ସ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯେ ହାଉ ବ୍ୟୁଟିଫୁଲ ସିଜ୍। ତ ଆପଣ ଯେତେ ଭଲରେ ସାଉଣ୍ଡକୁ ପରସିଭ୍ କରିବେ ଆପଣ ସେତେ ଭଲସେ ଇଣ୍ଟରପ୍ରିଟ କରିପାରିବେ ମେସେଜଟାକୁ, ଦେନ୍ ଆପଣ ରେସ୍ପଣ୍ଡ କରିପାରିବେ ଯେ ହଁ ସି ଇଜ୍ ସୋ ବ୍ୟୁଟିଫୁଲ। ବୁଝିପଡ଼ିଲେ? ତ ଇଏ ହେଉଛି ଲିସନିଂ। ତା'ର ସଫ୍ଟ ସ୍କିଲ୍ କ'ଣ ନା, ଆମେ ଯେଉଁ ଲିସନିଂ କରୁଛେ, ଆମେ ଲିସନିଂ ସାଧାରଣତଃ କ'ଣ ପାଇଁକି କରୁଛେ, ଫାର୍ଷ୍ଟ ଜିନିଷ ହେଉଛି ଆମେ ଲିସନ୍ କରୁଛେ ନା ଜିଷ୍ଟ ଜାଣିବା ପାଇଁକି ନା, ଗୋଟେ ଧର କିଏ ଲିସନ୍ କରୁଛି ତା'ର ଜିଷ୍ଟକୁ ଜାଣିବା ପାଇଁକି। ଆମେ ବିଭିନ୍ନ ଟାଇପ୍ର ଆମର ଲିସନର୍ ଥାଆନ୍ତି, କିଏ ଜିଷ୍ଟ ଜାଣିବା ଉପରେ ଫୋକସ୍ କରିଥାଏ, କିଏ ସ୍ପେସିଫିକ୍ ଡିଟେଲ୍ସ ଜାଣିବା ଉପରେ ଫୋକସ୍ କରିଥାଏ। ତ ଗୁଡ଼ାକ ହେଉଛି ତା'ର ସଫ୍ଟ ସ୍କିଲ୍ ଗୁଡ଼ାକ। ଲିସନିଂ ମାନେ ଲିସନିଂ ଫର୍ ଜିଷ୍ଟ ମାନେ ଆମେ ଧର ମୁଁ ଆପଣଙ୍କୁ କିଛିଟା କହୁଛି, ତ ଆପଣ ଶୁଣିବାକୁ ଚାହୁଁଛନ୍ତି କେବଳ ଜିଷ୍ଟଟା, ମୁଁ କ'ଣ କହୁଛି ତା'ର କେବଳ ଜିଷ୍ଟ ମାନେ ଜେନେରାଲ ଆଇଡ଼ିଆ ନେବାକୁ ଚାହୁଁଛନ୍ତି। ମୁଁ ଗୋଟେ ଗପ କହୁଛି, ଆପଣ କିନ୍ତୁ ସେ ଗପର ମୋରାଲ୍ ଅଫ୍ ଦ ଷ୍ଟୋରି ଜାଣିବାକୁ ଚାହୁଁଛନ୍ତି। ତ ସେଇଟା ହେଉଛି ଲିସନିଂ ଫର୍ ଜିଷ୍ଟ। ଆପଣ କେବଳ ଲିସନିଂ କରୁଛନ୍ତି ଯେ ଆପଣଙ୍କୁ ମୋରାଲ୍ ଅଫ୍ ଦ ଷ୍ଟୋରି ଜଣିବା ଦରକାର। ବୁଝା ପଡ଼ିଲା? ଗୋଟେ ଜେନେରାଲ ଆଇଡ଼ିଆ ନେବା ଦରକାର ଏବାଉଟ୍ ଦ ଟପିକ୍, ଦେନ୍ ଲିସନିଂ ଫର୍ ସ୍ପେସିଫିକ୍ ଇନଫର୍ମେସନ୍। ମୁଁ ଗୋଟେ ଆପଣ ଯାଇଛନ୍ତି ଗୋଟେ କୌଣସି ଯେ ଗୋଟେ କନଫରେନ୍ସକୁ, ସେଠି ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ସ୍ପେସିଫିକ୍ ଗୋଟେ ଡିଟେଲ୍ସ ଜାଣିବାର ଅଛି, ଯେଉଁଟାକି ଧର ଆପଣ କ'ଣ ଲେଖିବାକୁ ଚାହୁଁଛନ୍ତି, ସେ ଲେଖା ଉପରେ ଆପଣଙ୍କୁ ଗୋଟେ କିଛି ଜାଣିବାର ଅଛି, ଆଉ କେବଳ ଆପଣ ସେଇ ଜିନିଷ ଉପରେ ହିଁ ଫୋକସ୍ କରୁଛନ୍ତି ଯେ ଯେତେବେଳେ ଏଇ ଜିନିଷ ଉପରେ କୁହାଯିବ ମୁଁ ସେତେବେଳେ ଶୁଣିବି। ତ ଲିସନିଂ ଫର୍ ଏ ସ୍ପେସିଫିକ୍ ଡିଟେଲ୍। ବୁଝା ପଡ଼ିଲା? ଇଏ ହେଉଛି ସବୁ ସଫ୍ଟ ସ୍କିଲ୍। ପରୀକ୍ଷାରେ ଲିସନିଂ ସଫ୍ଟ ସ୍କିଲ୍ରୁ ଏତେ କୋଶ୍ଚିନ୍ ଆସିନଥାଏ, କିନ୍ତୁ ଆପଣ ଜାଣିଥାନ୍ତୁ। ତା'ପରେ ଲିସନିଂ ଇନ୍ ଡିଟେଲ୍ସ, ତା'ପରେ ଆପଣ ଲିସନିଂ କରୁଛନ୍ତି କ'ଣ ନା ପୁରା ଡିଟେଲ୍ରେ ସବୁ ଜିନିଷ ଜାଣିବା ପାଇଁକି। ୱି ଲିସନ୍ ଭେରି କ୍ଲୋଜ୍ଲି, ପେଇଂ ଆଟେନ୍ସନ୍ ଟୁ ଅଲ୍ ୱାର୍ଡ଼ସ୍। ବୁଝା ପଡ଼ିଲା? ଯାହା ବି ସେଥିରେ କୁହାଯାଉଛି, ଧର ମୁଁ ଏଇନା ବର୍ତ୍ତମାନ ଆପଣଙ୍କୁ କ'ଣ କରୁଛି, ଆପଣଙ୍କୁ ଇଂଲିଶ ପେଡାଗୋଜି ପଢ଼ାଉଛି, ଆପଣଙ୍କ ପାଇଁକି ଦରକାର ଇଂଲିଶ ପେଡାଗୋଜି। ପରୀକ୍ଷାରେ ଆପଣଙ୍କୁ 10-10 ରଖିବାର ଅଛି, ଓଟିଇଟିରେ, ଜେଟିରେ, ସବୁଥିରେ। ତ ଆପଣ ଏଠି କ'ଣ କରୁଛନ୍ତି, କେୟାରଫୁଲି ସବୁ ଜିନିଷକୁ ଆଟେଣ୍ଟିଭ୍ଲି ଶୁଣୁଛନ୍ତି, ଯାହାକୁ ଇଏ ଦିସ୍ ଇଜ୍ ଆନ୍ ଏକ୍ସାମ୍ପଲ୍ ଅଫ୍ ଲିସନିଂ ଇନ୍ ଡିଟେଲ୍। ବୁଝା ପଡ଼ିଲା? ଟୁ ଅଣ୍ଡରଷ୍ଟାଣ୍ଡ ଆଜ୍ ମଚ୍ ଇନଫର୍ମେସନ୍ ଆଜ୍ ପସିବୁଲ୍। ବୁଝା ପଡ଼ିଲା? ଦେନ୍ ଆମେ ଯିବା ସ୍ପିକିଂକୁ, କାରଣ ସ୍ପିକିଂ ବି ଆପଣଙ୍କର ସେତିକି ହିଁ ଦରକାର। ତ ସ୍ପିକିଂରୁ ବି ଆପଣଙ୍କର କୋଶ୍ଚିନ୍ ଆସିଥାଏ, ଲିସନିଂରୁ ବେଶୀ କୋଶ୍ଚିନ୍ ଆସିନଥାଏ ପରୀକ୍ଷାରେ। ସ୍ପିକିଂ ଦ ପ୍ରାଇମ୍ ଅବଜେକ୍ଟିଭ୍ ଅଫ୍ ଟିଚିଂ ଇଂଲିଶ ଇଜ୍ ଟୁ ଡେଭଲପ୍ କମ୍ୟୁନିକେସନ୍ ଆବିଲିଟି ଆମଙ୍ଗ ଦ ଷ୍ଟୁଡେଣ୍ଟ। ତାହେଲେ ଆପଣ ଯେତେବେଳେ ଆଜି ଇଂଲିଶ ଟିଚର୍ ସ୍କୁଲରେ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କର ଫାର୍ଷ୍ଟ ଆଣ୍ଡ ଫର୍ମୋଷ୍ଟ ଅବଜେକ୍ଟିଭ୍ କ'ଣ ଇଂଲିଶ ପଢ଼େଇବାର ପିଲାମାନଙ୍କୁ, ଯେ ତାଙ୍କ ଭିତରେ କମ୍ୟୁନିକେସନ୍ ଆବିଲିଟିକୁ ଡେଭଲପ୍ କରିବେ। ଆପଣ ସେମାନେ କ'ଣ ଲେଖୁଛନ୍ତି, ତାଙ୍କର ଗ୍ରାମାଟିକାଲ ଏରର୍ କେତେ ରହୁଛି, ଗ୍ରାମାଟିକାଲ ରୁଲ୍ ଷ୍ଟ୍ରକ୍ଚର୍ ସେମାନେ ଜାଣିଛନ୍ତି କି ନାହିଁ, ଏଗୁଡ଼ାକ ଆପଣ ଇଂଲିଶ ଟିଚର୍ ଭାବରେ ଫୋକସ୍ କରିବା ଏତେ ଦରକାର ନାହିଁ। ଆପଣଙ୍କୁ ଫାର୍ଷ୍ଟ ଆଣ୍ଡ ଫର୍ମୋଷ୍ଟ ଆପଣଙ୍କୁ କେଉଁ ଉପରେ ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ ନା, ପିଲାମାନଙ୍କ ଭିତରେ କମ୍ୟୁନିକେସନ୍ ଆବିଲିଟି ଡେଭଲପ୍ ହଉ। ଗୋଟେ ପିଲା ଇଂଲିଶ ଲାଙ୍ଗୁଏଜ୍ରେ ଅନ୍ୟ ଗୋଟେ ପିଲା ସହ କମ୍ୟୁନିକେଟ୍ କରିପାରୁ, ଦ୍ୟାଟ୍ ଇଜ୍ ଦ ଫାର୍ଷ୍ଟ ଆଣ୍ଡ ପ୍ରାଇମ୍ ଅବଜେକ୍ଟିଭ୍। ସେଥିପାଇଁ ଆପଣ ସ୍ପୋକନ୍ ଇଂଲିଶର କ୍ଲାସ୍କୁ ଯାଆନ୍ତି। ଆଉ ଆପଣ ଜାଣନ୍ତି ଯେ ସ୍ପୋକନ୍ ଇଂଲିଶରେ ଗ୍ରାମାଟିକାଲ ଏରର୍କୁ ଦେଖାଯାଏ ନାହିଁ, ସେଥିପାଇଁ ଗ୍ରାମାର ରୁଲ୍ ଆଉ ଷ୍ଟ୍ରକ୍ଚର୍କୁ ମନେ ରଖିବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ପଢ଼ିବା, ସବଜେକ୍ଟ ଭର୍ବ ଅବଜେକ୍ଟ ଏସବୁ ଷ୍ଟ୍ରକ୍ଚର୍କୁ ୟାଦ ରଖିବା, ଦିସ୍ ଇଜ୍ ନଟ୍ ଦ ପ୍ରାଇମ୍ ଇମ୍ପୋର୍ଟାନ୍ସ ଅଫ୍ ଟିଚିଂ ଇଂଲିଶ। ଦ ଫାର୍ଷ୍ଟ ଆଣ୍ଡ ଫର୍ମୋଷ୍ଟ ଇମ୍ପୋର୍ଟାନ୍ସ ଇଜ୍ ଟୁ ଡେଭଲପ୍ କମ୍ୟୁନିକେସନ୍ ଆବିଲିଟି। ପରୀକ୍ଷାରେ ଏଇଟା ବହୁତ ଥର କୋଶ୍ଚିନ୍ ପଚାରିଛି, ଓଟିଇଟିର ପ୍ରିଭିୟସ୍ ଇୟର୍ ଆପଣ ଦେଖିଲେ ବି ଜାଣିପାରିବେ, 2018 କି 2017-16 ପେପର୍ରେ ଆପଣ ଏମିତି ଦେଖନ୍ତୁ ପାଇଯିବେ।
ଦେନ୍ ଆମେ ଯିବା ସଫ୍ଟ ସ୍କିଲ୍ ପାଖକୁ ସ୍ପିକିଂର। ତ ସ୍ପିକିଂର ସଫ୍ଟ ସ୍କିଲ୍ ହେଉଛି, ଫାଷ୍ଟ କଥା ହେଉଛି ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କର ଇଂଲିଶର ମାନେ ଆମ ବର୍ତ୍ତମାନ ଇଂଲିଶ ପଢ଼ାକୁ ପଢ଼ୁଛେ, ତ ଆମ ପାଇଁକି ଟାର୍ଗେଟ୍ ଲାଙ୍ଗୁଏଜ୍ ବର୍ତ୍ତମାନ କ'ଣ? ଇଂଲିଶ। ତ ଆମେ ଇଂଲିଶକୁ ବର୍ତ୍ତମାନ ନେବା। ତ ଆମେ ଯେତେବେଳେ କହୁଛେ ଆମର ସ୍ପିକିଂ ଯେତେବେଳେ ଆମେ ଇଂଲିଶରେ କରୁଛେ ସେତେବେଳେ ଆମର ଇଂଲିଶର ଫ୍ଲୁଏନ୍ସି ଥିବା ଦରକାର। ମୁଁ ଯଦି ଏଇକ୍ଷଣ ଆପଣଙ୍କୁ ଥଙ୍ଗେଇକି କହିବି ସ୍ପିକ୍ ୱିଦାଉଟ୍ ହେଜିଟେସନ୍ ପଜ୍, ତ ଆପଣଙ୍କୁ କ'ଣ ଇଚ୍ଛା ହେବ କି ମୋଠୁ ଇଂଲିଶ ପଢ଼ିବାକୁ କି ଇଂଲିଶ ନଲେଜ୍ ନେବାକୁ ଆପଣଙ୍କର ଇଚ୍ଛା ହେବ କି? ଆପଣଙ୍କର ଇଚ୍ଛା ହେବ ନାହିଁ। ସେଥିପାଇଁ କି ଫ୍ଲୁଏନ୍ସି ଦରକାର ଗୋଟେ ଲାଙ୍ଗୁଏଜ୍ର ଡେଭଲପମେଣ୍ଟ ପାଇଁକିନା। ଧର ମୁଁ ଏଇକ୍ଷଣ ଆପଣଙ୍କୁ ପୁରା ଏକଦମ ଫ୍ଲୁଏଣ୍ଟଲି କହିବି ସ୍ପିକ୍ ୱିଦାଉଟ୍ ହେଜିଟେସନ୍ ପଜେସ୍ ଅର୍ ରିପିଟେସନ୍, ତ ମୋର ଏଇକ୍ଷଣା କେତେ ଭଲ ଫ୍ଲୁଏନ୍ସି ଆସୁଛି। ତ ଆପଣଙ୍କୁ ଇଚ୍ଛା ହେବ ଯେ ହଁ ଇଏ ଇଂଲିଶ ଭଲ କହୁଛନ୍ତି, ମୋତେ ଇଣ୍ଟରେଷ୍ଟିଂ ଲାଗୁଛି, ତ ମୁଁ ଶୁଣିବି। ଶୁଣିଲା ଦ୍ୱାରା ମୋର କ'ଣ ହେବ? ଆପେ ଆପେ ଇଂଲିଶ ଲାଙ୍ଗୁଏଜ୍ର ଡେଭଲପ୍ ଘଟିବ। ତ ଆପଣ ଯେତେବେଳେ ସ୍ପିକିଂ କରୁଛନ୍ତି, ସ୍ପିକିଂ ସ୍କିଲ୍ର ଡେଭଲପ୍ କରାଉଛନ୍ତି ପିଲାମାନଙ୍କ ଭିତରେ ଆଜ୍ ଏ ଟିଚର୍, ସେତେବେଳେ ଆପଣ ଫ୍ଲୁଏନ୍ସି ଉପରେ ଖାସ୍ କରିକି ଧ୍ୟାନ ଦେବେ ଯେ ପିଲା ଫ୍ଲୁଏଣ୍ଟଲି ଇଂଲିଶକୁ ବୁଝା ପଡ଼ିଲା। ତ ଫ୍ଲୁଏନ୍ସଲି ମାନେ ଫ୍ଲୁଏଣ୍ଟଲି ଇଂଲିଶକୁ ଗୋଟେ ପିଲା କେତେବେଳେ କହିବ? ଯେତେବେଳେ ତା'ର ଭୋକାବୁଲାରୀ ଷ୍ଟ୍ରଙ୍ଗ ଥିବ, ସେ ୱାର୍ଡିଙ୍ଗ ଗୁଡ଼ାକ ଇଂଲିଶର ବହୁତ ଭଲସେ ଜାଣିଥିବ। ଯେତେ ଆପଣ ଡିକ୍ସନାରୀରୁ ୱାର୍ଡିଙ୍ଗ ଗୁଡ଼ାକ ପ୍ରପର୍ଲି ପଢ଼ିବେ, ପ୍ରାକ୍ଟିସ୍ କରିବେ, ଜାଣିବେ, କଣ୍ଟେକ୍ସଚୁଆଲି ତାକୁ ରିଅଲ ଲାଇଫ୍ ସିଚୁଏସନ୍ରେ ଲଗେଇକି ୟୁଜ୍ କରିବେ, ସେତେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଡେଭଲପ୍ ହେବ। ବୁଝା ପଡ଼ିଲା? ତ ଭୋକାବୁଲାରି ଇଜ୍ ଭେରି ମଚ୍ ଇମ୍ପୋର୍ଟାଣ୍ଟ, ନଟ୍ ଦ ଗ୍ରାମାର ଇଜ୍ ଭେରି ମଚ୍ ଇମ୍ପୋର୍ଟାଣ୍ଟ। ଆପଣ ୱାର୍ଡିଙ୍ଗ ଜାଣିଥାନ୍ତୁ, ଆପଣ ତାକୁ ୟୁଜ୍ କରିବା ଜାଣିଯିବେ ଆପେ ଆପେ। ବୁଝା ପଡ଼ିଲା? ଦେନ୍ ଆମର ଆଉ ଗୋଟେ ସଫ୍ଟ ସ୍କିଲ୍ କ'ଣ? ଆକୁରେସି ୱିଥ୍ ୱାର୍ଡ୍ସ ଆଣ୍ଡ ପ୍ରୋନାଉନ୍ସିଏସନ୍। ତାପରେ ଯେତେବେଳେ ଆପଣ ଦେଖୁ ପିଲାମାନଙ୍କର ସ୍ପିକିଂ ସ୍କିଲ୍ ଡେଭଲପ୍ କରାଉଛନ୍ତି, ଆପଣ ଦେଖିବେ ଯେ ପିଲାମାନେ ଗୋଟେ ୱାର୍ଡ଼କୁ ପ୍ରପର୍ଲି ପ୍ରୋନାଉନ୍ସ କରୁଛନ୍ତି କି ନାହିଁ, ଠିକ୍ ଜାଗାରେ ଲଗାଉଛନ୍ତି କି ନାହିଁ। ଧର ମନ ଇଚ୍ଛା ସେମାନେ ଇଂଲିଶ ଜାଣିଛି କହିକି ମନ ଇଚ୍ଛା ଆଇ ଆମ୍ ଡଗ୍ ଦ୍ୟାଟ୍ ହିୟର୍, ଏମିତି ମନ ଇଚ୍ଛା ୱାର୍ଡ଼ିଙ୍ଗ ୟୁଜ୍ କରିବେନି। ତା ସହିତ ପ୍ରୋନାଉନ୍ସିଏସନ୍ ବି ଠିକ୍ ଥିବ, ଯେମିତିକି ବହୁତ ସାରା ପିଲା ଡିଫରେଣ୍ଟ ପ୍ରୋନାଉନ୍ସିଏସନ୍ କରନ୍ତି, କିଏ ଷ୍ଟେଟ୍କୁ ଇଷ୍ଟେଟ୍, ଏମିତି ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋନାଉନ୍ସିଏସନ୍ କରନ୍ତି। ତ ଯଦି ପ୍ରୋନାଉନ୍ସିଏସନ୍ ଡିଫରେଣ୍ଟ ରହିବ ପିଲା ଜାଣିବ, କନଫ୍ୟୁଜ୍ ହେଇଯିବ ନା ଯେ କ'ଣ କହୁଛି ମୁଁ ତ ଜାଣିପାରୁନି। ତ ପ୍ରୋନାଉନ୍ସିଏସନ୍ ବି ଆକୁରେଟ୍ ରହିବା ଦରକାର। ତ ଯେତେବେଳେ ଆପଣ ସ୍ପିକିଂ ସ୍କିଲ୍ ଡେଭଲପ୍ କରାଉଛନ୍ତି, ଆପଣ ଫାଷ୍ଟ ଜିନିଷ ଫ୍ଲୁଏନ୍ସି ଡେଭଲପ୍ କରାଇବେ ପିଲାଙ୍କ ଭିତରେ, ତା ସହିତ ସେମାନେ ପ୍ରପର୍ ଜାଗାରେ ପ୍ରପର୍ ୱାର୍ଡ଼ିଙ୍ଗ ୟୁଜ୍ କରିପାରୁଥିବେ, ଯେଉଁ ଜାଗାରେ ଯେଉଁ ୱାର୍ଡ଼ ଦରକାର ସେଇ ୱାର୍ଡ଼ ୟୁଜ୍ କରିପାରୁଥିବେ, ତାଙ୍କ ପ୍ରୋନାଉନ୍ସିଏସନ୍ ଖାସ୍ କରିକି ଠିକ୍ ଥିବ, କାରଣ ଏଠି ସେମାନେ କହୁଛନ୍ତି। ତ କହିବା ଫଳରେ ଯେତେ ଭଲ ପ୍ରୋନାଉନ୍ସିଏସନ୍ କରିବେ ଲିସନିଂ ଯିଏ କରୁଛି ସେ ଶୁଣି ଭଲସେ ତା'ର ଇଣ୍ଟରପ୍ରିଟ୍ କରିପାରିବ। ବୁଝା ପଡ଼ିଲା? ଦେନ୍ ଥାର୍ଡ଼ ଜିନିଷ ଆସୁଛି ଆପ୍ରୋପ୍ରିଏସି, ଯେଉଁଟା ମୁଁ ବର୍ତ୍ତମାନ କହୁଥିଲି ଯେ ଆପ୍ରୋପ୍ରିଏଟ୍ ଜାଗାରେ ଆପ୍ରୋପ୍ରିଏଟ୍ ୱାର୍ଡ଼ିଙ୍ଗ ୟୁଜ୍ କରିବା, କମ୍ପ୍ଲିକେଟେଡ୍ ସିଚୁଏସନ୍ ଜାଗାରେ ଆମେ କମ୍ପ୍ଲିକେଟେଡ୍ ସିଚୁଏସନ୍ ହିଁ କହିବା। ଆଉ ଏଗୁଡ଼ାକ ଏତେ ଭଲ ଭଲ ୱାର୍ଡ଼ିଙ୍ଗ କେତେବେଳେ ଆସିବ? ଯେତେବେଳେ ଆପଣଙ୍କର କ'ଣ ଥିବ ଭୋକାବୁଲାରୀ ଷ୍ଟ୍ରଙ୍ଗ ଥିବ ଗୋଟେ ଲାଙ୍ଗୁଏଜ୍ ଉପରେ। ବୁଝା ପଡ଼ିଲା? ତାପରେ ସ୍ପିକିଂରେ ଏଗୁଡ଼ାକ ବି ବହୁତ ଥର ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ପଜ୍ ଇଣ୍ଟୋନେସନ୍ ଆର୍ଟିକୁଲେଟର୍ ଏଗୁଡ଼ାକ ପରୀକ୍ଷାରେ ବହୁତ ଥର କୋଶ୍ଚିନ୍ ଆସୁଛି। ପଜ୍ ମାନେ କ'ଣ? ପଜ୍ ହେଉଛି ପ୍ରପର୍ଲି ରହି ରହିକି କହିବା। ମୁଁ ଯଦି ଏଇଟା ଆପଣଙ୍କୁ କହିବି ଇନ୍ ଆକୁରେଟ୍ ୱାର୍ଡ଼ସ୍ କ୍ୟାନ୍ ଲିଡ୍ ଟୁ ମିସ୍କମ୍ୟୁନିକେସନ୍ ଅର୍ କନଫ୍ୟୁଜନ୍, ମୁଁ ଏମିତି ପୁରା ଏକଦମ ଗାଇଗଲି, ଆପଣ କିଛି ବୁଝିପାରିବେ କି? ବୁଝିପାରିବେନି। ବୁଝା ପଡ଼ିଲା? ଯଦି ମୁଁ ପଜ୍ ଦେଇ କହିବି, ଯେତେବେଳେ ଫୁଲ୍ ଷ୍ଟପ୍ ଆସୁଛି ମୁଁ ଟିକେ ଅଧିକ ପଜ୍ ଦେବି, ଯେତେବେଳେ କମା ଆସୁଛି ଟିକେ କମ୍ ପଜ୍ ଦେବି, ଯେତେବେଳେ ପଜ୍ ଦେଇକି କହିବି ସେତେବେଳେ ଆପଣଙ୍କୁ କ'ଣ ହେବ? ଭଲସେ ମୋ ୱାର୍ଡ଼ିଙ୍ଗଟା ଆପଣଙ୍କୁ ଶୁଭାଯିବ, ଆଉ ଶୁଭାଗଲେ ଆପଣ ଭଲସେ ତାକୁ ଇଣ୍ଟରପ୍ରିଟ୍ ବି କରିପାରିବେ। ଯେମିତିକି
inaccurate words can lead to miscommunication or confusion. Emti kahi ki tapre mo au gote sentence ku jibi. Any vocal organ that produces speech is a part of articulator and we can call it as articulators. So any vocal organ that produces speech we can call it as articulators. Me emti kahi paribi to କ'ଣ ହବ ଯିଏ ଲିସନ୍ କରୁଥିବ ତାକୁ ଇଚ୍ଛା ହବ ଭଲରେ ଶୁଣିବା ପାଇଁ କି କାରଣ ପଜ୍ ରହୁଛି। ତା ସହିତ ଆଉ ଗୋଟେ ୱାର୍ଡିଂ ପରୀକ୍ଷାରେ ପଚରାଯାଇଥାଏ ଦ୍ୟାଟ୍ ଇଜ୍ ଷ୍ଟ୍ରେସ୍। ଷ୍ଟ୍ରେସ୍ ମାନେ ଯେମିତି ମୁଁ ବର୍ତ୍ତମାନ କହିଲି ଷ୍ଟ୍ରେସ୍, ତା ମାନେ ମୁଁ ଗୋଟେ ୱାର୍ଡିଂ ଉପରେ କ'ଣ ଦେଉଛି, ଷ୍ଟ୍ରେସ୍ ଦେଉଛି, ଟେନସନ୍ ଦେଉଛି ତା ଉପରେ। ଯେମିତିକି ମୁଁ ଏଇକା ଷ୍ଟ୍ରେସ୍ରେ ଏସ୍ ଉପରେ ବହୁତ ଜୋରରେ କ'ଣ ଦେଉଛି, ଷ୍ଟ୍ରେସ୍ ଦେଲି, ବୁଝା ପଡ଼ିଲା। ଯାହାଫଳରେ କି ସେ ୱାର୍ଡିଂଟା ମୋ ପାଇଁ କି କ'ଣ ବେଶୀ ଇମ୍ପୋର୍ଟାଣ୍ଟ ବୋଲିକିନା ଆପଣ ଜାଣିବାକୁ ପାଇଲେ। ମୁଁ ଏଇକା ଗୋଟେ କଥା କହୁଛି ତା ଉପରେ ଗୋଟେ ଜାଗାରେ ମୁଁ ବର୍ତ୍ତମାନ ଜୋରଦାର ଷ୍ଟ୍ରେସ୍ ଦେଉଦେଉଛି, ତା ମାନେ ଆପଣଙ୍କର ଯିଏ ଲିସନ୍ କରୁଛି ତା ପାଇଁ କି ପ୍ରାଇମ୍ ଇମ୍ପୋର୍ଟାନ୍ସ କେଉଁଟା, ଯେଉଁଟା ଉପରେ ମୁଁ ଷ୍ଟ୍ରେସ୍ ଦେଉଛି ସେଇ ଜିନିଷ ଉପରେ ସେ ଜାଣିବା ନିହାତି ଆବଶ୍ୟକ। ଧର ମୁଁ କହିଲି ଇନ୍ଆକୁରେଟ୍ ୱାର୍ଡ଼ସ୍ କ୍ୟାନ୍ ଲିଡ୍ ଟୁ ମିସ୍କମ୍ୟୁନିକେସନ୍ ଅର୍ କନ୍ଫ୍ୟୁଜନ୍। ତା ମାନେ ଏଠି ଆପଣଙ୍କୁ ବେଶୀ ଶୁଣିବା କେଉଁଟା ଦରକାର, ମିସ୍କମ୍ୟୁନିକେସନ୍ ଅର୍ କନ୍ଫ୍ୟୁଜନ୍, କାରଣ ମୁଁ ଏଠି ଷ୍ଟ୍ରେସ୍ ଦେଲି। ମାନେ ମୋ ପାଇଁ କି ପ୍ରାଇମ୍ ଇମ୍ପୋର୍ଟାନ୍ସ ହେଉଛି କ'ଣ ନା, ଆପଣ ଜାଣନ୍ତୁ ଯେ ଇନ୍ଆକୁରେଟ୍ ୱାର୍ଡ଼ କ'ଣ କରିବ ନା ମିସ୍କମ୍ୟୁନିକେସନ୍ କରେଇବ ଆଉ କନ୍ଫ୍ୟୁଜନ୍ କରେଇବ। ତ ଷ୍ଟ୍ରେସ୍ ଆପଣ ଜାଣିପାରିଲେ କୌଣସି ଗୋଟେ ଜାଗାରେ ଜୋରଦାର ଷ୍ଟ୍ରେସ୍ ଦେବା ଆଉ ଏଗୁଡ଼ାକ ଆପଣଙ୍କର ସ୍ପିକିଂକୁ କ'ଣ କରିଥାଏ, ଏଲିଗେଣ୍ଟ ବନେଇଥାଏ, ଆପଣଙ୍କର ବ୍ୟୁଟିଫୁଲି ଆପଣଙ୍କୁ ପ୍ରେଜେଣ୍ଟର ବନେଇ ପାରିଥାଏ, ବ୍ୟୁଟିଫୁଲ୍ ପ୍ରେଜେଣ୍ଟର ଆପଣ ହେଇପାରିବେ ଯଦି ଆପଣ ଏସବୁ ଜିନିଷକୁ ୟୁଜ୍ କଲେ ତ ସ୍ପିକିଂ କଲାବେଳେ, ବୁଝା ପଡ଼ିଲା। ଦେନ୍ ଇଣ୍ଟୋନେସନ୍ ହେଉଛି, ଇଣ୍ଟୋନେସନ୍ ଅର୍ଥ ହେଉଛି ଭ୍ୟାରିଏସନ୍ ଇନ୍ ଟୋନ୍। ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ଟୋନ୍ ୟୁଜ୍ କରିକି ଆପଣ କଥା କହନ୍ତି, ଯେମିତିକି ମୁଁ ଏଇଟା ଆପଣଙ୍କୁ କେତେ ଟାଇପ୍ର ଟୋନ୍, କେତେବେଳେ ଧୀରେ ପାଟିରେ କହୁଛି, କେତେବେଳେ ବଡ଼ ପାଟିରେ କହୁଛି, କେତେବେଳେ ଏକଦମ୍ ପୁରା ତାଳ ସ୍ୱରରେ କହୁଛି। ତ ଇଣ୍ଟୋନେସନ୍ ଅର୍ଥ ହିଁ ହେଉଛି ଭାରିଏସନ୍ ଇନ୍ ଟୋନ୍। ସେମିତି ଆର୍ଟିକୁଲେଟର୍ସ କ'ଣ, ଆର୍ଟିକୁଲେଟର୍ସ ହେଉଛି ଯେଉଁ ଭୋକାଲ ଅର୍ଗାନ୍ ଗୁଡ଼ାକ ଆପଣଙ୍କର ହେଲ୍ପ କରିଥାଏ ଗୋଟେ ସ୍ପିଚ୍କୁ କ୍ରିଏଟ୍ କରିବା ପାଇଁ। ଯେମିତି ମୁଁ ବର୍ତ୍ତମାନ କହୁଛି ତ କହୁଛି ସେଥିପାଇଁ ମୋ ବଡ଼ିର ଡିଫରେଣ୍ଟ ଡିଫରେଣ୍ଟ ଜାଗା ମୋତେ ହେଲ୍ପ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ୍ ମୋତେ ହେଲ୍ପ କରୁଛନ୍ତି ସ୍ପିକିଂ କରିବାରେ। ଯେମିତିକି ମୋର ଟଙ୍ଗ୍, ମୋ ଜିଭ, ଆମର ଜିଭ ହେଉଛି ପ୍ରାଇମ୍ ଇମ୍ପୋର୍ଟାନ୍ସ ଆମକୁ ସ୍ପିକିଂ କରେଇବାରେ ହେଲ୍ପ କରେଇଥାଏ। ସେମିତି ଟଙ୍ଗ୍, ଲାରିଙ୍ଗସ୍, ଫାୟାରିଙ୍ଗସ୍ ଏଗୁଡ଼ାକ ଆପଣ ସାଇନ୍ସରେ ପଢ଼ିଥିବେ, ଓବିୟସ୍ଲି ଟେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ତ ଏଗୁଡ଼ାକ ସବୁ ଥାଏ, ତ ଆପଣ ପଢ଼ିଥିବେ। ତ ଏଗୁଡ଼ାକ ଆମର ହେଉଛନ୍ତି କ'ଣ ନା ଆର୍ଟିକୁଲେଟର୍ସ, ଯେଉଁମାନେ କି ଆମର ଆର୍ଟିକୁଲେସନ୍ରେ ହେଲ୍ପ କରିଥାନ୍ତି ବା ଆମକୁ ସାଉଣ୍ଡ ପ୍ରଡ୍ୟୁସ୍ କରିବାରେ ବା ସ୍ପିଚ୍ ପ୍ରଡ୍ୟୁସ୍ କରିବାରେ ହେଲ୍ପ କରିଥାନ୍ତି, ବୁଝା ପଡ଼ିଲା। ତ ଇଏ ଗଲା ଆମର ସ୍ପିକିଂ। ଦେନ୍ ଆମେ ଆସିବା ରିଡିଂ, ରିଡିଂରେ ଏଗୁଡ଼ାକ ବହୁତ କ୍ୱେଶ୍ଚିନ୍ ପଚାରେ, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଉଠେଇକି ଯେତେ ଦେଖିବେ ଆପଣ ପାଇବେ ଇଣ୍ଟେନ୍ସିଭ୍ ରିଡିଂ ଉପରୁ କ୍ୱେଶ୍ଚିନ୍, ନହେଲେ ଏକ୍ସଟେନ୍ସିଭ୍ ରିଡିଂ ଉପରୁ କ୍ୱେଶ୍ଚିନ୍। ଇଣ୍ଟେନ୍ସିଭ୍ ରିଡିଂ ଫାଷ୍ଟ କ'ଣ ନା ଇଣ୍ଟେନ୍ସଲି ପଢ଼ିବା, ଇଣ୍ଟେନ୍ସଲି ପଢ଼ିବା ମାନେ ଜି ଜାନ୍ ଲଗେଇକି ଜୋରଦାର ପଢ଼ିବା ତାକି ପରୀକ୍ଷାରେ ଭଲ ନମ୍ବର ରଖିବା। ଆଉ ମାନେ କ'ଣ କହିଲେ ଇଣ୍ଟେନ୍ସିଭ୍ ରିଡିଂ ହେଉଛି ଆପଣ ଯେତେବେଳେ ଡିଟେଲ୍ସଲି ପଢ଼ନ୍ତି, ଆଉ ଡିଟେଲ୍ସଲି ଆପଣ କେତେବେଳେ ପଢ଼ନ୍ତି, ଯେତେବେଳେ ଆପଣଙ୍କୁ ପରୀକ୍ଷାରେ ବା ଏକ୍ଜାମ୍ରେ ମାର୍କ ସିକ୍ୟୁର କରିବାର ଥାଏ ବା ଆପଣଙ୍କର କିଛି ଆପଣଙ୍କୁ ମିଳିବାର ଥାଏ ସେତେବେଳେ ଆପଣ ଇଣ୍ଟେନ୍ସିଭ୍ ରିଡିଂ କରନ୍ତି, ନହେଲେ ଆଉ ଅଲଗା ସମୟରେ ତ ସବୁବେଳେ ଆପଣ ଏକ୍ସଟେନ୍ସିଭ୍ ରିଡିଂ ହିଁ କରୁଥାନ୍ତି। ମାନେ ମୋ କହିବାର କଥା ହେଉଛି, ବୁଝା ପଡ଼ିଲା। ସ୍କୁଲରେ ସାଧାରଣତଃ ଆପଣ ଯେତେବେଳେ ଟିଚର୍ ଆପଣଙ୍କୁ ପଢ଼ାଉଛନ୍ତି ସିଏ ଆପଣଙ୍କର କେଉଁ ରିଡିଂ କରାଉଛନ୍ତି, ସିଏ ଆପଣଙ୍କର ଇଣ୍ଟେନ୍ସିଭ୍ ରିଡିଂ ହିଁ କରାଉଛନ୍ତି, ବୁଝା ପଡ଼ିଲା। ତ ଇଣ୍ଟେନ୍ସିଭ୍ ରିଡିଂ ହେଉଛି କ'ଣ ନା
ଧର ମୁଁ ବର୍ତ୍ତମାନ ଆପଣଙ୍କୁ, ଆପଣ ସ୍କୁଲରେ ଟିଚର ଅଛନ୍ତି, ଆପଣ ଇଂଲିଶ ଲାଙ୍ଗୁଏଜ୍ ପଢ଼ାଉଛନ୍ତି, ତ ଇଂଲିଶ ଲାଙ୍ଗୁଏଜ୍ରେ ଯେଉଁ ପ୍ରୋଜ୍ ପୋଏଟ୍ରି ଆପଣ ପଢ଼ାଉଛନ୍ତି ପିଲାମାନଙ୍କୁ, ଦ୍ୟାଟ୍ ଇଜ୍ ଦ ଏକ୍ଜାମ୍ପଲ୍ ଅଫ୍ ଇଣ୍ଟେନ୍ସିଭ୍ ରିଡ଼ିଂ। ତା ମାନେ ସ୍କୁଲ ବହିରେ ଯେଉଁ ସବୁ ସବଜେକ୍ଟ ଅଛି ସେଗୁଡ଼ାକରେ ଆପଣ କ'ଣ କରୁଛନ୍ତି, ପିଲାମାନଙ୍କୁ ଡିଟେଲ୍ସଲି ପଢ଼ାଉଛନ୍ତି, ଆଉ ଡିଟେଲ୍ସଲି ପଢ଼େଇବାର ଅର୍ଥ ହିଁ ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ, କାରଣ ଏଗୁଡ଼ାକ ଏକ୍ଜାମ୍ରେ ଆସିବ। ସେଥିପାଇଁ କ୍ଲାସରୁମ୍ ରିଡ଼ିଂକୁ ସାଧାରଣତଃ କ'ଣ କୁହାଯାଇଥାଏ, ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କୁହାଯାଇଥାଏ। କିନ୍ତୁ ଏକ୍ସଟେନ୍ସିଭ୍ ରିଡ଼ିଂ ହେଉଛି କ'ଣ ନା, ଯେତେବେଳେ ଆପଣ ଫ୍ରି ଟାଇମ୍ ପାଆନ୍ତି, ଆପଣ ଇଚ୍ଛା କରନ୍ତି ଯେ ଗୋଟେ ମୁଁ ଗପ ବହି ପଢ଼ିକି ମାନେ ପ୍ଲେଜର୍ ନେବି, କାରଣ ଆଗରୁ ତ ଫୋନ୍ ନଥିଲା ନା, ପିଲାମାନେ ଏବେ ଫୋନ୍ରୁ କାହାଣୀ ଦେଖିକି ଶୁଣିକି ମନେ ରଖିଦେଉଛନ୍ତି, ଖୁସି ହେଇଯାଉଛନ୍ତି। ଆଗରୁ ନଥିଲା, ଆଗରୁ ଲୋକମାନଙ୍କୁ ପ୍ଲେଜର୍ ପାଇଁକି ଗପ ବହି, ଷ୍ଟୋରୀ ବୁକ୍ସ ପଢ଼ିବାକୁ ପଡ଼ୁଥିଲା, ପଞ୍ଚତନ୍ତ୍ର, ଜନମାମୁଁ, ଏଗୁଡ଼ାକ ସବୁ ପଢ଼ିବାକୁ ପଡ଼ୁଥିଲା। ତ ସେଗୁଡ଼ାକ ହେଉଛି ଏକ୍ଜାମ୍ପଲ୍ ଅଫ୍ ଏକ୍ସଟେନ୍ସିଭ୍ ରିଡ଼ିଂ। ସାଧାରଣତଃ ଏଠି ମୁଁ ଏଠି ଭଲସେ ଲେଖିଛି, ଦେଖନ୍ତୁ, ଏକ୍ସଟେନ୍ସିଭ୍ ରିଡ଼ିଂ ଆମର ମାନେ ଆମେ ଅଲଗା ଜିନିଷ ପଢ଼ିବା, ଆମର ନିଜର ପ୍ଲେଜର୍ ପାଇଁକି, ଅଧିକା ଇନଫର୍ମେସନ୍ ଗେନ୍ କରିବା ପାଇଁକି। ଯେମିତି ଆମେ ପଞ୍ଚତନ୍ତ୍ର କାହାଣୀ ପଢ଼ୁଛୁ, ସେଗୁଡ଼ାକ ଆମ ଲାଇଫ୍ରେ କ'ଣ, ଆମକୁ କେମିତି ଆମେ ଲାଇଫ୍ର ଚଳିବା, ସେ ସବୁ ଜିନିଷ ଉପରେ ସେମାନେ ଫୋକସ୍ କରାଇଥାନ୍ତି। ଯେମିତିକି ଯେଉଁ ଭୋକିଲା କୁକୁର ହାଡ଼ ଗୋଟେ କାହାଣୀ ଯେଉଁ ଥିଲା ଆମର, ପଢ଼ିଥିବେ, ପାଣି ଭିତରେ ସେ ଅଧିକ ଲୋଭ କରିକି ଯାଇକି ପାଣିରେ ନିଜ ଛବି ଦେଖିକି ଡେଇଁ ପଇଲା, ତାପରକୁ କିଛି ମିଳିଲାନି, ଏମିତି ମୋରାଲ୍ ଅଫ୍ ଦ ଷ୍ଟୋରି ଯେ ଆମେ ଲୋଭ କରିବା ନାହିଁ, ଏଗୁଡ଼ାକ ଆମର ଲାଇଫ୍ ପାଇଁ ବହୁତ ଆବଶ୍ୟକ। କିନ୍ତୁ ଏଗୁଡ଼ାକ ଆମକୁ ସ୍କୁଲ୍ରେ ପଢ଼ାଯାଇନଥାଏ, ଆମ ସ୍କୁଲ୍ ବହିରେ ନଥାଏ, ଏଗୁଡ଼ାକ ଆମେ ଷ୍ଟୋରୀ ବୁକ୍ରୁ ପଢ଼ିଥାଉ। ଏ ଷ୍ଟୋରୀ ବୁକ୍ ହେଉଛି ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଉ, ଆଉ ଆମେ ଏଗୁଡ଼ାକ ପ୍ଲେଜର୍ ପାଇଁକି ପଢ଼ିଥାଉ, ଆଉ ଆମେ ଏଥିରେ ସବୁବେଳେ ଜିଷ୍ଟ ଉପରେ ଫୋକସ୍ କରିଥାଉ। ଆମେ କେବେ ବି ସ୍ପେସିଫିକ୍ ଡିଟେଲ୍ସ ଆମକୁ, କାରଣ ଆମକୁ ପରୀକ୍ଷାରେ ତ ଲେଖିବାର ହିଁ ନାହିଁ ନା, ଯେ ଆମେ ପୁରା ଗପଟାକୁ ଘୋଷି ଦେଇକି ଯିବା କି ଲେଖିବା, ଆମେ ସ୍ପେସିଫିକ୍ ଡିଟେଲ୍ସ ଉପରେ ଫୋକସ୍ ହିଁ କରିନଥାଉ। ଆମେ ବେଶୀ ଫୋକସ୍ କରିଥାଉ କାହା ଉପରେ ନା, ଜିଷ୍ଟକୁ ଜାଣିବା ଉପରେ, ଯେଉଁଟା ମୁଁ କହୁଥିଲି ଯେ କ'ଣ ଆକ୍ଚୁଆଲି ଲେଖାଯାଇଛି ଏକ୍ସଟେନ୍ସିଭ୍ ରିଡ଼ିଂରେ, ତା ଆପଣ ସେଇଗୁଡ଼ାକ ଉପରେ ଫୋକସ୍ କରିଥାନ୍ତି। ତ ଏକ୍ସଟେନ୍ସିଭ୍ ରିଡ଼ିଂରେ ଆପଣ ନୋବେଲ୍ ପଢ଼ିଥାନ୍ତି, ମ୍ୟାଗଜିନ୍ ପଢ଼ିଥାନ୍ତି, ନ୍ୟୁଜ୍ ପେପର୍ ପଢ଼ିଥାନ୍ତି, ଷ୍ଟୋରୀ ବୁକ୍ ପଢ଼ିଥାନ୍ତି, ଏଗୁଡ଼ାକ ସବୁ କରିଥାନ୍ତି। ନ୍ୟୁଜ୍ ପେପର୍ ଆପଣ କ'ଣ କରନ୍ତି, ଡେଲି ନ୍ୟୁଜ୍ ଆପଣ ଜାଣିବାକୁ ଚାହାନ୍ତି, ତ ଗୋଟେ ଜେନେରାଲ୍ ଆଇଡ଼ିଆ ଆପଣ ସେଥିରେ ନିଅନ୍ତି, ନ୍ୟୁଜ୍ ପେପର୍ ପଢ଼ିକି ଯେ ଆଜି ଏଇଆ ଘଟିଲା, କାଲି ଏଇଆ ଘଟିଥିଲା, ଏମିତି ବୁଝା ପଡ଼ିଲା। କିନ୍ତୁ ଇଣ୍ଟେନ୍ସିଭ୍ ରିଡ଼ିଂରେ କ'ଣ ହୁଏ ନା, ଆମେ ଲିଟରାଲ୍ ମିନିଂ ଜାଣିବାକୁ ଚାହିଁଥାଉ, ଗୋଟେ ଡିଟେଲ୍ସଲି ଗୋଟେ ଜିନିଷ ଜାଣିବାକୁ ପାଇଥାଉ। ଯେମିତିକି ଆମେ କ୍ଲାସରୁମ୍ରେ ମାନେ ଇଂଲିଶ ଯେତେବେଳେ ପଢ଼ୁଛେ, ଆମେ ତା'ର ଗ୍ରାମାର ଉପରେ ଫୋକସ୍ କରିବାକୁ ଚାହିଁଥାଉ, କାରଣ ଆମେ ଯେହେତୁ ଇଂଲିଶ ପେଡାଗୋଜି ପଢ଼ୁଛେ, ତ ଆମେ ବର୍ତ୍ତମାନ ଇଂଲିଶର ହିଁ ଏକ୍ଜାମ୍ପଲ୍ ନେବା। ତ ସ୍କୁଲରେ ଆପଣଙ୍କୁ ପଢ଼ାଯାଉଛି ଇଂଲିଶ ବହିରେ ଗୋଟେ କୌଣସି ଗୋଟେ ପ୍ରୋଜ୍ ପଢ଼ାଯାଉଛି, ବା ଯେଉଁ ଆପଣଙ୍କର ମ୍ୟାଗି ବିଷୟରେ ଗୋଟେ କେଉଁ କ୍ଲାସ୍ରେ ଗୋଟେ ମ୍ୟାଗି ବିଷୟରେ ଥିଲା, ତା ଭାଇ ପାଖକୁ ସେ ଲେଟର୍ ଲେଖୁଥିଲା, ଇଣ୍ଡିଆନ୍ ଜଣେ ତାକୁ ନେଇକି ଦେଉଥିଲେ, ସେଇ ଇଣ୍ଡିଆନ୍ ଲୋକ ହିଁ ଅଥର୍ ଥିଲେ ସେ ବହିରେ, ଏମିତି ଗୋଟେ ଷ୍ଟୋରି ଥିଲା ଆମର, ତ ତାକୁ ଯେତେବେଳେ ପଢ଼ିବା, ସେ ଷ୍ଟୋରିକୁ ପଢ଼ିବା, ଇଜ୍ ଦ ଏକ୍ଜାମ୍ପଲ୍ ଅଫ୍ ଇଣ୍ଟେନ୍ସିଭ୍ ରିଡ଼ିଂ। କ'ଣ ପାଇଁ ନା, ସେଇଟା ଆମ ସ୍କୁଲ୍ ବହିରେ ଅଛି, ଆଉ ଆମକୁ ପରୀକ୍ଷାରେ ପଡ଼ିବ, ସେଥିପାଇଁ ଆମକୁ ତାକୁ ଡିଟେଲ୍ସଲି ପଢ଼ିବାର ଅଛି। ତ ଡିଟେଲ୍ସଲି ଯେତେବେଳେ ପଢ଼ାଯିବ, ଦିସ୍ ଇଜ୍ କଲ୍ଡ ଇଣ୍ଟେନ୍ସିଭ୍ ରିଡ଼ିଂ। ଯେତେବେଳେ ଆମେ ପ୍ଲେଜର୍ ଜିଷ୍ଟ ଜାଣିବା ପାଇଁକି ପଢ଼ିଥାଉ, ସେଇଟା ହେବ ଏକ୍ସଟେନ୍ସିଭ୍ ରିଡ଼ିଂ, ବୁଝା ପଡ଼ିଲା। ସେମିତି ସ୍କାନିଂ ଆଉ ସ୍କିମିଂ ବି ଏକା ଭଳିଆ। ଇଣ୍ଟେନ୍ସିଭ୍ ରିଡ଼ିଂ ହେଉଛି ଯେମିତି ଆମେ କ'ଣ କରିଥାଉ ନା, ଗୋଟେ ଡିଟେଲ୍ଡ ଷ୍ଟଡି କରିଥାଉ, ସେମିତି ସ୍କାନିଂରେ ଆମେ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଖୋଜିଥାଉ। ଯେମିତିକି ମୁଁ ଲିସନିଂରେ ଆପଣଙ୍କୁ କହୁଥିଲି, ବହୁତ ମାନେ ରିଡ଼ିଂ କରିବାକୁ ବହୁତ ଜିନିଷ ଅଛି, କିନ୍ତୁ ମୋତେ କେବଳ ଜାଣିବାର ଅଛି ଯେ ଇଣ୍ଡିଆ କେଉଁ ଦିନ ଇଣ୍ଡିପେଣ୍ଡେଣ୍ଟ ହେଲା।
ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ମୋତେ ଜାଣିବାର ଅଛି ଇଣ୍ଡିଆ କେଉଁଦିନ ଇଣ୍ଡିପେଣ୍ଡେଣ୍ଟ ହେଲା। ମୋତେ ବେଶୀ କିଛି ପଢ଼ିବାର ହିଁ ନାହିଁ, ତ ମୁଁ ସ୍କାନ୍ କରି କରି ଯାଉଛି ଯେଉଁଠି ମୋତେ ମିଳିଗଲା ଯେ 1947 August 15 ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ମୁଁ ସେଇ ଜାଗାରେ ଫୋକସ୍ କରିବି। ତ ଦିସ୍ ଇଜ୍ ଦ ଏକ୍ସାମ୍ପଲ୍ ଅଫ୍ ସ୍କାନିଂ। ବୁଝାପଡ଼ିଲା, ଆପଣ ଇଣ୍ଟେନ୍ସିଭ୍ ଆଉ ସ୍କାନିଂକୁ ମାନେ ଏକା ବୋଲି ଭାବିବେନି, ଇଣ୍ଟେନ୍ସିଭ୍ରେ ପୁରା ବହି ଥରୋଲି ପଢ଼ା ଯାଇଥାଏ, ଡିଟେଲ୍ସଲି ପଢ଼ା ଯାଇଥାଏ। ସ୍କାନିଂରେ ଗୋଟେ ପର୍ଟିକୁଲାର ଜିନିଷକୁ ପଢ଼ା ଯାଇଥାଏ, ଗୋଟେ ପର୍ଟିକୁଲାର ଇନଫର୍ମେସନ୍ ଜାଣିବା ପାଇଁକି ପଢ଼ା ଯାଇଥାଏ। ଯଦି ଆପଣ ସର୍ଟ ଇନଫର୍ମେସନ୍ ଚାହୁଁଛନ୍ତି, ଯେମିତି 1947 ମୁଁ ଏକ୍ସାମ୍ପଲ୍ ଦେଲି, ତାହେଲେ ଆପଣ ସର୍ଟ ପଢ଼ିବେ, ଆଉ ଯଦି ବଡ଼ ଇନଫର୍ମେସନ୍ ଚାହୁଁଛନ୍ତି ଆପଣ ଅଧିକ ପଢ଼ିବେ। ବୁଝାପଡ଼ିଲା, କିନ୍ତୁ ଇଣ୍ଟେନ୍ସିଭ୍ ଟୋଟାଲି ଆପଣ ଯେତେବେଳେ ଗୋଟେ ବିଷୟ ପଢ଼ୁଛନ୍ତି ମାନେ ଗୋଟେ ଷ୍ଟୋରୀ ପଢ଼ୁଛନ୍ତି ମାନେ ଯଦି ଏକ୍ସାମ୍ରେ ଆସୁଛି ବା ଆପଣ ଇଣ୍ଟେନ୍ସିଭ୍ ରିଡିଂ କରିବାକୁ ଚାହୁଁଛନ୍ତି, ଆପଣ ପ୍ରତି ୱାର୍ଡ ପଢ଼ିବେ, ପ୍ରତି ଜିନିଷ ଉପରେ ଆପଣ ଫୋକସ୍ କରିବେ, କୌଣସି ସ୍ପେସିଫିକ୍ ଇନଫର୍ମେସନ୍ କଥା ନାହିଁ। ସ୍ପେସିଫିକ୍ ଇନଫର୍ମେସନ୍ ହେଉଛି ସ୍କାନିଂରେ ଆପଣ ଗୋଟେ ମାନେ ସ୍ପେସିଫାଇଡ୍ ଜିନିଷ ଉପରେ ଫୋକସ୍ କରୁଛନ୍ତି। ବୁଝାପଡ଼ିଲା, ଆଉ ସ୍କାନିଂ ଆପଣଙ୍କର କ'ଣ କରିଥାଏ ନା ଟାଇମ୍କୁ ସେଭ୍ କରିଥାଏ, ଆଉ ସବୁ ଜିନିଷ ଆମକୁ ପଢ଼ିବାକୁ ପଡ଼ିନଥାଏ ସ୍କାନିଂରେ। ଆଉ ସ୍କାନିଂ ହେଉଛି କ'ଣ ନା ସର୍ଚିଂ ଫର୍ ୱାର୍ଡ ଫ୍ରମ୍ ଦ ଡିକ୍ସନାରୀ, ଦିସ୍ ଇଜ୍ ଆନ୍ ଏକ୍ସାମ୍ପଲ୍। ଆପଣ ଡିକ୍ସନାରୀରେ ଖୋଜୁଛନ୍ତି ମୋତେ କମ୍ ଗୋଟେ ୱାର୍ଡ ଜାଣିବାର ଅଛି, ଆସାସିନେସନ୍ର ମିନିଂ କ'ଣ, ତ ଆପଣ କେବଳ ଆସାସିନେସନ୍ର ହିଁ ଜିନିଷଟାକୁ ଯିବେ, ପାର୍ଟଟାକୁ ଯିବେ, ଆଉ ସେ ପେଜ୍ଟାକୁ ପଢ଼ି ଦେଇକି ପଳାଇ ଆସିବେ, ଆପଣ ପୁରା ବହି ପଢ଼ିବେ ନାହିଁ। ବୁଝାପଡ଼ିଲା, ଦିସ୍ ଇଜ୍ କଲ୍ଡ ସ୍କାନିଂ। କିନ୍ତୁ ସ୍କିମିଂ ହେଉଛି ଲାଇକ୍ ଆପଣ ଯେମିତି ଏକ୍ସଟେନ୍ସିଭ୍ ରିଡିଂ କଥା ମୁଁ କହୁଥିଲି, ସେମିତି ଗୋଟେ ଜେନେରାଲ ଆଇଡ଼ିଆ ନେବା ପାଇଁକି, ଗୋଟେ ଜିଷ୍ଟ ଜାଣିବା ପାଇଁକି ଆପଣ ପଢ଼ୁଛନ୍ତି, ଦ୍ୟାଟ୍ ଇଜ୍ ସ୍କିମିଂ। ମାନେ ଗୋଟେ ଷ୍ଟୋରୀ ବୁକ୍ ଆପଣ ପଢ଼ୁଛନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆକ୍ଚୁଆଲି ଏଥିରେ କ'ଣ ଘଟିଥିଲା କ'ଣ, ମାନେ ଗୋଟେ ଜେନେରାଲ ଆଇଡ଼ିଆ ବା ଜିଷ୍ଟ ନେବାକୁ ଚାହୁଁଛନ୍ତି। ଦ ଓଭରଭ୍ୟୁ ଏକ୍ସାମ୍ପଲ୍, ଓଭରଭ୍ୟୁ ଅଫ୍ ଦ ଟେକ୍ସଟ ବୁକ୍ ବା ପ୍ରିଭ୍ୟୁ ଅଫ୍ ଏ ଲେସନ୍। ଧର ମୁଁ ଆପଣଙ୍କୁ ଗୋଟେ ବହି ଦେଲି ଯେ ଆପଣ ପଢ଼ିକି କୁହନ୍ତୁ ଏ ବହିରେ, ଏ ବହି ଯେଉଁ ଷ୍ଟୋରୀଟା ଅଛି ଏଇଟା କେତେ ଷ୍ଟାର ଆପଣ ଦେବେ, ଆକୁ 5 star ଦେବେ ନା 4 star ଦେବେ, ଆପଣ କେତେବେଳେ ଦେବେ ତାକୁ 4 star, ଯେତେବେଳେ ଆପଣ ସ୍କିମିଂ କରିବେ ସେ ବହିଟାକୁ ପଢ଼ି ଦେଇକି ଗୋଟେ ଜେନେରାଲ ଆଇଡ଼ିଆ ନିଜ ଭିତରେ ନେଇଯିବେ, ତାପରେ କହିବେ ଯେ ହଁ ଏ ବୁକ୍ ପୁରା ଫାଣ୍ଟାଷ୍ଟିକ୍ ଥିଲା, ତ ସେଥିପାଇଁ ମୁଁ ଆକୁ 4.5 star ଦେଉଛି। ବୁଝାପଡ଼ିଲା, ସବୁବେଳେ ପରୀକ୍ଷାରେ ଯଦି କ୍ୱେଶ୍ଚିନ୍ ମାନେ ଇଣ୍ଟେନ୍ସିଭ୍, ଆପଣ ଜାଣିଥିବେ ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ ଆଉ ସ୍କାନିଂ ଆଉ ସ୍କିମିଂ ଭିତରେ ବହୁତ ସାରା ସାମଞ୍ଜସ୍ୟ ରହୁଛି, କିନ୍ତୁ ପରୀକ୍ଷାରେ ଆପଣ ଫାଷ୍ଟ ପ୍ରିଫରେନ୍ସ ଦେବେ ରିଡିଂ, ଇଣ୍ଟେନ୍ସିଭ୍ ରିଡିଂ ବା ଏକ୍ସଟେନ୍ସିଭ୍ ରିଡିଂ ଉପରେ, ସ୍କାନିଂ ଆଉ ସ୍କିମିଂକୁ ପରେ ଦେଖିବେ। ବୁଝାପଡ଼ିଲା, ଯଦି ଅପ୍ସନ୍ରେ ଇଣ୍ଟେନ୍ସିଭ୍ ରିଡିଂ ଥିବ, ଧର ପରୀକ୍ଷାରେ ପଚାରିଛି ଟୁ ଅଣ୍ଡରଷ୍ଟାଣ୍ଡ ଏ ସ୍ପେସିଫିକ୍ ଡିଟେଲ୍ସ, ଆପଣଙ୍କର ଅପ୍ସନ୍ ଅଛି ସ୍କାନିଂ ଇଣ୍ଟେନ୍ସିଭ୍ ରିଡିଂ, ଦୁଇଟାକୁ ଅଛି, ଆପଣ ସେଠି ଇଣ୍ଟେନ୍ସିଭ୍ ରିଡିଂକୁ ହିଁ ଟିକ୍ ମାରିକି ଆସିବେ, କାରଣ ପରୀକ୍ଷାରେ ମାନେ ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବେ ବେଶୀ ସେମାନେ ଏମିତିଆ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆଉ ଅପ୍ସନ୍ରେ ଇଣ୍ଟେନ୍ସିଭ୍ ରିଡିଂକୁ ହିଁ ନେଇଛନ୍ତି, ସ୍କାନିଂକୁ ନେଇନାହାନ୍ତି, କାରଣ ଇଣ୍ଟେନ୍ସିଭ୍ ରିଡିଂରେ ବି ଆପଣ ସବୁ ଜିନିଷ ଡିଟେଲ୍ସଲି ପଢ଼ିଥାନ୍ତି, ସବୁ ସ୍ପେସିଫାଏଡ୍ ଇନଫର୍ମେସନ୍କୁ ମନେ ରଖିଥାନ୍ତି, କାରଣ ଆପଣଙ୍କର ଏକ୍ଜାମ୍ରେ ଆସିବ, ଆଉ ସ୍କାନିଂ ବି ପୁରା ଡିଟୋ ସେଇଆ ଯେଉଁଥିରେ କି ଆପଣ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଜାଣିବା ପାଇଁକି ହିଁ ରିଡିଂ କରୁଛନ୍ତି, କେବଳ ସେଇ ଜିନିଷଟାକୁ ଆପଣ ପୁରା ବହି ପଢ଼ୁନାହାନ୍ତି, କେବଳ ସେଇ ଜିନିଷଟାକୁ ହିଁ ପଢ଼ୁଛନ୍ତି, କାରଣ ଆପଣଙ୍କର ଦରକାର ଅଛି। ବୁଝାପଡ଼ିଲା, ମନେ ରଖିଥିବେ ପରୀକ୍ଷାରେ ଇଣ୍ଟେନ୍ସିଭ୍ ହିଁ ମାରିକି ଆସିବେ। ତାପରେ ଆମର ରିଡିଂରେ ଆମର ଆଉ ଗୋଟେ ଅଛି, ଆମେ ପ୍ରେଡିକ୍ଟ କରିଥାଉ ରିଡିଂରେ, ଯେତେବେଳେ ଆମେ ଗୋଟେ ଷ୍ଟୋରୀ ବୁକ୍ ପଢ଼ୁଥାଉ ଆମକୁ ତ ଏଣ୍ଡ ଜଣାନଥାଏ, କିନ୍ତୁ ଆମେ ପଢ଼ି ପଢ଼ି ଭାବୁଥାଉ ଯେ ପ୍ରେଡିକ୍ଟ କରୁଥାଉ ଯେ ହଁ ହିରୋ ହିରୋଇନ୍ ଏଇଆ କରୁଥିବେ, ଏ ଭିଲେନ୍ ଏଇଆ କରୁଥିବ, ଆମେ ଗୋଟେ ପ୍ରେଡିକ୍ସନ୍ କରିଥାଉ ପ୍ରେଡିକ୍ସନ୍। ତ ପ୍ରେଡିକ୍ସନ୍ ଇଜ୍ ରିଲେଟେଡ଼୍ ଟୁ ରିଡିଂ, ପରୀକ୍ଷାରେ ଏଇଟା ଗୋଟେ ସର୍ଟ ଟାଇପ୍ ଆସିଥାଏ, ତ ମୁଁ ଲେଖିଦେଇଛି ଏଠି ଯେ ପ୍ରେଡିକ୍ସନ୍ ଇଜ୍ ରିଲେଟେଡ଼୍ ଟୁ ରିଡିଂ।
ତାପରେ ହେଉଛି ସାଇଟ୍ ୱାର୍ଡ଼। ସାଇଟ୍ ୱାର୍ଡ଼ ମାନେ ଯେଉଁଗୁଡ଼ାକ ଆମ ସାଇଟ୍ରେ ସବୁବେଳେ ଥାଏ। ଆପଣ ଯେତେବେଳେ ଇଂଲିଶ ପଢ଼ୁଛନ୍ତି ଆପଣ ଦେଖିଥିବେ ଏଠି ସବୁବେଳେ ୟୁ ଦ୍ୟାଟ୍ ଦିସ୍ ବଟ୍ ଏ ୱାର୍ଡ଼ ଗୁଡ଼ାକ ବାରମ୍ବାର ଆସୁଛି। ଯେଉଁ ଜିନିଷ ବାରମ୍ବାର ଆସିବ ସେମାନେ ହେଉଛନ୍ତି ଏକ୍ଜାମ୍ପଲ୍ ଅଫ୍ ଅ ସାଇଟ୍ ୱାର୍ଡ଼ସ୍। ବୁଝା ପଡ଼ିଲା? ଯେମିତିକି ଏ ଆନ୍ ଦି ବଟ୍ ଏଗୁଡ଼ାକ ସବୁ ଗୁଡ଼ାକ ସାଇଟ୍ ୱାର୍ଡ଼, କାରଣ ଏଗୁଡ଼ାକ ବାରମ୍ବାର ଆପିୟର୍ ହେଉଛନ୍ତି। କିନ୍ତୁ ଯେଉଁ ୱାର୍ଡ଼ ଯେମିତିକି ମୁଁ କହିଲି ଆସାସିନେସନ୍, ଇଏ କ'ଣ ଗୋଟେ ସାଇଟ୍ ୱାର୍ଡ଼ ହେବ? କାରଣ ସବୁବେଳେ ଆମେ କ'ଣ ସେଣ୍ଟେନ୍ସଗୁଡ଼ାକୁ ଦେଖିବାକୁ ପାଉଛେ, ଏଠି ଦେଖିଲେ କେଉଁଠି ମୁଁ ଆସାସିନେସନ୍ ଲେଖିଛି, କିନ୍ତୁ ମୁଁ ଏଠି ବାରମ୍ବାର ଆପଣଙ୍କୁ ଦି ୟୁ ବଟ୍ ଏଇସବୁ ୱାର୍ଡ଼ ଗୁଡ଼ାକ ମୁଁ ବାରମ୍ବାର ୟୁଜ୍ କରୁଛି। ତ ସାଇଟ୍ ୱାର୍ଡ଼ ହେଉଛି ମାନେ ପ୍ରଥମ ଦେଖାରେ ଯେତେବେଳେ ଆପଣ ଜାଣିଯାଉଛନ୍ତି ତାର ମିନିଂ, ଦ୍ୟାଟ୍ ଇଜ୍ ସାଇଟ୍ ୱାର୍ଡ଼। ବୁଝା ପଡ଼ିଲା? ଦ୍ୟାଟ୍ ଆପଣ ପ୍ରଥମ ଦେଖାରେ ଜାଣିଥିବେ ଦ୍ୟାଟ୍ ହେଉଛି ଏଇଆ, ଦ ହେଉଛି ଏଇଆ, ବଟ୍ ହେଉଛି ଏଇଆ। କିନ୍ତୁ କୌଣସି ଗୋଟେ ନୂଆ ୱାର୍ଡ଼ ମୁଁ ଆପଣଙ୍କୁ କହିଦେଲି, ଆପଣ ଜାଣିପାରିବେନି କମେଇ ନା, ଏଗୁଡ଼ାକ ଆପଣଙ୍କର ସାଇଟ୍ରେ ନାହିଁ, କେଉଁଠି କାଁ ଭାଁ ୟୁଜ୍ ହେଉଛି। ବୁଝା ପଡ଼ିଲା ସାଇଟ୍ ୱାର୍ଡ଼ କ'ଣ? ତାପରେ ଆସୁଛି ଲେକ୍ସିକାଲ୍ ୱାର୍ଡ଼। ଲେକ୍ସିକାଲ୍ ୱାର୍ଡ଼ ହେଉଛି ଆପଣଙ୍କର କ'ଣ ନା, ଯେଉଁ ୱାର୍ଡ଼ର ଇଣ୍ଡିପେଣ୍ଡେଣ୍ଟ ମିନିଂ ଥିବ। ଯେମିତି ମୁଁ ବର୍ତ୍ତମାନ କହିଲି ୱାଟର୍, ୱାଟର୍ର ଇଣ୍ଡିପେଣ୍ଡେଣ୍ଟ ମିନିଂ ଅଛି, କାରଣ ଆପଣ ୱାଟର୍ କହିଲା ମାନେ ପାଣି ବୁଝି ଯାଉଛନ୍ତି, ଆପଣଙ୍କୁ ଆଉ କିଛି ଲଗେଇବା ଦରକାର ନାହିଁ। ବୁଝା ପଡ଼ୁଛି? ମୁଁ କହିବି ଦ, ଦର କ'ଣ କିଛି ଇଣ୍ଡିପେଣ୍ଡେଣ୍ଟ ମିନିଂ ଅଛି? ମୁଁ କହିବି ଦ ରିଚ୍ ପିପୁଲ, ଆପଣ ଜାଣିବେ ଯେ ହଁ ମୁଁ ରିଚ୍ ପିପୁଲଙ୍କ କଥା କହୁଛି। ଖାଲି ଦ କହିଦେବି, କ'ଣ ଜାଣିବେ ଆପଣ? କିଛି ଜାଣିପାରିବେନି। କିନ୍ତୁ ମୁଁ ୱାଟର୍ କହିଲି, ୱାଟର୍ ହେଉଛି ୱାଟର୍ ମାନେ ପାଣି, ସନ୍ ମାନେ ସୂର୍ଯ୍ୟ, ଆପଣ ଜାଣିପାରୁଛନ୍ତି। ସେଗୁଡ଼ାକ ଆମର ଲେକ୍ସିକାଲ୍ ୱାର୍ଡ଼ ବୋଲିକିନା କୁହାଯାଏ। ଯେଉଁ ୱାର୍ଡ଼ର ଇଣ୍ଡିପେଣ୍ଡେଣ୍ଟ ମିନିଂ ଅଛି ସେମାନେ ମିନିଂ ପାଇଁ ଅଲଗା କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି। ବୁଝା ପଡ଼ିଲା? ତ ସାଇଟ୍